ଚୀନରେ ବଡ଼ ଧରଣର ଭୂକମ୍ପ, 111 ମୃତ୍ୟୁ। ଚୀନ ଗାଓନ କିଙ୍ଘାଇର ସୀମାବର୍ତ୍ତୀ ଅଞ୍ଚଳରେ ମଙ୍ଗଳବାର ଏକ ବଡ଼ ଧରଣର ଭୂକମ୍ପ ହୋଇଛି। ଭୂକମ୍ପ ପ୍ରଭାବରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିବା ଫଳରେ 111 ଜଣଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ସେତେବେଳେ 230ରୁ ଅଧିକ ଆହତ ହୋଇଛନ୍ତି। ଭୂକମ୍ପଟି 6.1 ତୀବ୍ରତା ବିଶିଷ୍ଟ ବୋଲି ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପର କେନ୍ଦ୍ର କହିଥିବା ବେଳେ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଏହା 6.2 ତୀବ୍ରତାର ବୋଲି ସୂଚନା ରହିଛି। ରାଜ୍ୟର ଅସହ୍ୟ ଶୀତ। ଉଦୟଗିରି ସବୁଠାରୁ ଥଣ୍ଡା ସହର। ଆଜି ବି ରାଜ୍ୟରେ ଅସହ୍ୟ ଶୀତ ଅନୁଭୂତ ହେଉଛି। ଆଜି ରାଜ୍ୟର 10ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାପଡ଼ିଛି। ପାହାଡ଼ିଆ ଅଞ୍ଚଳ କନ୍ଧମାଳ ଜିଲ୍ଲାର ଉଦୟଗିରିରେ 6.5 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ହେଉଛି ସବୁଠାରୁ ଥଣ୍ଡା ଜାଗା। ଏଣେତେଣେ ସମତଳ ଅଞ୍ଚଳ ଭାବେ ସୁନ୍ଦରଗଡ଼ ଜିଲ୍ଲାର କିରେଇଠାରେ 7 ଡିଗ୍ରୀ ଏବଂ କୋରାପୁଟ ଓ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ଥିବା ଜଣାପଡ଼ିଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 8.7 ଡିଗ୍ରୀ, କେନ୍ଦୁଝରରେ 8.8 ଡିଗ୍ରୀ, ସୁନ୍ଦରଗଡ଼ରେ 9, ଝାରସୁଗୁଡ଼ାରେ 9.2, ଦାରିଙ୍ଗବାଡ଼ିରେ 9.5, ଅନୁଗୁଳରେ 9.6, ରାଉରକେଲାରେ 9.6 ଡିଗ୍ରୀ ରେକର୍ଡ ହୋଇଛି। ଏହାଛଡ଼ା ଭଦ୍ରକ ଜିଲ୍ଲାର ରାଣୀତାଲରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଥିବାର ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତାମିଲନାଡୁରେ ଥମୁନି ବର୍ଷା, ଗଲାଣି 3 ଜୀବନ। ଲଗାଣ ବର୍ଷାରେ ଡୁବୁଡୁବୁ ହେଉଛି ତାମିଲନାଡୁ। ଅସ୍ତବ୍ୟସ୍ତ ହେଲେଣି ଲୋକେ, ଠପ୍ ହୋଇଗଲେଣି ସାଧାରଣତଃ ଜୀବନଯାତ୍ରୀ। ଗତ 2 ଦିନ ହେବ ତାମିଲନାଡୁରେ ହେଉଥିବା ଲଗାଣ ବର୍ଷାରେ ଗଲାଣି 3 ଜୀବନ। କନ୍ୟାକୁମାରୀ, ତିରୁନେଲବେଲି, ଥୁଥୁକୁଡି, କନ୍ୟାକୁମାରୀ ଓ ତେନକାସି ଜିଲ୍ଲା ସବୁଠୁ ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟ ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ସାଧାରଣତଃ ଜୀବନଯାତ୍ରା ଠପ୍ ହୋଇଯାଇଛି। ଏଥିସହ ଏହି ଜିଲ୍ଲା ସ୍ତରୀୟ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ଚାଷୀ ଜମି, ରାସ୍ତା, ବ୍ରିଜ ଜଳମଗ୍ନ ହୋଇ ସାରିଥିବା ବେଳେ ବହୁ ଜନବସତିରେ ବି ପାଣି ପଶିଛି। ବହୁ ସ୍ଥାନରେ ବର୍ଷା ଯୋଗୁଁ ରାସ୍ତା ଧୋଇ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି। ବହୁ ସ୍ଥାନରେ ବିଦ୍ୟୁତ ସରବରାହ କଟି ଯାଉଛି ବେଳେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଡିସେମ୍ବର ସୁଦ୍ଧା କରନ୍ତୁ ଏହି 5ଟି ଗୁରୁତ୍ୱପୂର୍ଣ୍ଣ କାମ, ନଚେତ୍ ହୋଇପାରନ୍ତି ହଇରାଣ। ନୂଆ ବର୍ଷକୁ ଆଉ ମାତ୍ର 13 ଦିନ ବାକି ଅଛି। ତେବେ ଏହି ସମୟ ସୀମା ଭିତରେ ଯଦି ଆପଣଙ୍କର କିଛି ଆର୍ଥିକ କାରବାର ଅବା ସମସ୍ୟା ରହିଛି ତେବେ ତୁରନ୍ତ ଏହାକୁ ସାରିଦିଅନ୍ତୁ। କାରଣ କିଛିଗୁଡ଼ିଏ ଆର୍ଥିକ ସମସ୍ୟାର ସମାଧାନ ପାଇଁ ଏହି ମାସ ହେଉଛି ଶେଷ ମାସ। ଏହା ବ୍ୟତୀତ ଅନେକ କାମର ଅବଧି ତାରିଖ 31 ଡିସେମ୍ବର ମଧ୍ୟ ଶେଷ ହେଉଛି, ଯେମିତିକି ମ୍ୟୁଚୁଆଲ ଫଣ୍ଡ ଏବଂ ଡେମାଟର ନାମାଙ୍କନ ଯୋଡ଼ିବା, SBI ଅମୂର୍ତ୍ତ କାଲାସରେ ବିନିଯୋଗ କରିବା ଏବଂ ଲୋକର ଚୁକ୍ତିର ଶେଷ ତାରିଖ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଜାଣିବା ଏହିପରି 5ଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଷୟରେ, ଯାହାକୁ 31 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କରିବା ଆପଣଙ୍କୁ ନିହାତି ଦରକାର। BOB ଏବଂ SBI ଗ୍ରାହକମାନଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟର ନାମାଙ୍କନ ଯୋଡ଼ିବାର ଶେଷ ତାରିଖ, ଅପଡେଟ୍ ହୋଇଥିବା ITR ଫାଇଲ କରିବାର ଶେଷ ତାରିଖ। SBI ଅମୂର୍ତ୍ତ କଳସ ସମେତ ଅନେକ ସ୍ୱତନ୍ତ୍ର ବନ୍ଦ ହୋଇପାରେ UPI ID। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ସ୍କୁଲରେ ଦିଆଯିବ ଇଞ୍ଜିନିୟରିଂ ଓ ମେଡିକାଲ କୋଚିଂ। ଏଣିକି ଯୁକ୍ତ 2 ପିଲାଙ୍କୁ ସ୍କୁଲରେ ଦିଆଯିବ ଇଞ୍ଜିନିୟରିଂ ଓ ମେଡିକାଲ ପାଇଁ କୋଚିଂ। JEE ଓ NEET ପରୀକ୍ଷା ଦେବାକୁ ଥିବା ପିଲାମାନେ ସିଲାବସ୍ ପାଠ ସହ ନେବେ ସ୍ୱତନ୍ତ୍ର କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଚଳିତ ମାସ ଶେଷ ସୁଦ୍ଧା ସ୍କୁଲରେ କୋଚିଂ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ ଉପକୃତ ହେବେ ବୋଲି କହିଛନ୍ତି। ହେଲେ ଶିକ୍ଷାବିତ୍ କହିଛନ୍ତି ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଅନେକ ସମସ୍ୟା। ଯୋଜନା ଓ ବାସ୍ତବତା ଭିତରେ ଏହା କେତେ ସଫଳ ହେବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଯୁକ୍ତ 2ରୁ ମିଳିବ ଇଞ୍ଜିନିୟରିଂ ମେଡିକାଲ ପାଇଁ କୋଚିଂ। ହାୟର ସେକେଣ୍ଡାରୀ ସ୍କୁଲରେ ଦିଆଯିବ ପିଲାମାନଙ୍କୁ କୋଚିଂ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା JEE ଓ NEET ପାଇଁ ଦିଆଯିବ ସ୍ୱତନ୍ତ୍ର କୋଚିଂ। ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବ କୋଚିଂ। ଏକାଦଶ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ସକାଳ 8:30ରୁ 10ଟା ଯାଏଁ ଦିଆଯିବ କୋଚିଂ। କ୍ଲାସ ରୁମ୍ରେ ଲାଗିବ ସ୍ମାର୍ଟ ବୋର୍ଡ। ଏକ୍ସପର୍ଟ ଦେବେ କୋଚିଂ। ସପ୍ତାହକୁ 2 ଦିନ ଫିଜିକ୍ସ, 2 ଦିନ କେମିଷ୍ଟ୍ରି,
ଦୁଇଦିନ ମ୍ୟାଥ କ୍ଲାସ୍ ହେବ। ମ୍ୟାଥ କ୍ଲାସ୍ରେ ହେବ ବଟାନି ଓ ଜୁଲୋଜି କ୍ଲାସ୍। ସେହି ବିଷୟରେ ଶିକ୍ଷକ ରହିବେ। ଆଉ କୋଚିଂ କ୍ଲାସ୍ରେ ପିଲାଙ୍କୁ ଡାଉଟ୍ କ୍ଲିୟର କରିବା ପାଇଁ ଯୋଗ୍ୟ ଛାତ୍ରୀ ମେଡ଼ିକାଲ ଓ ଇଞ୍ଜିନିୟରିଂ କରିବାକୁ ଚାହୁଁଛନ୍ତି କିନ୍ତୁ ଆର୍ଥିକ ଅଭାବରୁ କୋଚିଂ ନେଇ ପାରୁନାହାନ୍ତି। ସେମାନଙ୍କ ପାଇଁ ସୁବିଧା ଏଭଳି ବ୍ୟବସ୍ଥା ଆରମ୍ଭ କରାଯିବା କିଛି କହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।